ଅବିକା କିଛି ସମୟ ପୂର୍ବରୁ ଗୋଟେ ନ୍ୟୁଜ୍ ସେଭେନରେ ଗୋଟେ ଭିଡ଼ିଓଟେ ଭାଇରାଲ୍ ହେଇଛି, ଯାହାକି ବାବୁସାନ ମହାନ୍ତି ଆଉ ପ୍ରକୃତି ମିଶ୍ରଙ୍କର। ତ ବାବୁସାନ ମହାନ୍ତି ଚେନ୍ନାଇ ଯାଇଥିଲେ ଆଉ ସେଠି ସେ ଏକା ରହିକି ଗୋଟେ ଭିଡ଼ିଓ, ଯାହାକି ତାଙ୍କ ଫେସବୁକ୍ ମାଧ୍ୟମରେ ଓଡ଼ିଶାକୁ ଦେଇଥିଲେ, ଓଡ଼ିଶାବାସୀଙ୍କୁ। ତ ଭିଡ଼ିଓରେ କହିଥିଲେ ଯେ ମୁଁ ଆଉ ପ୍ରକୃତି ମିଶ୍ରଙ୍କ ସହିତ ଫିଲ୍ମ କରିବି ନାହିଁ, ଆଉ ଏମିତି ବେଳ ପଡ଼ିଲେ ବି କୌଣସି ହିରୋଇନ୍ ସହିତ ସେ କାମ କରିବେନି ବୋଲି କହିଥିଲେ। କିନ୍ତୁ ତାର କିଛି ସମୟ ପରେ ପ୍ରକୃତି ମିଶ୍ର ମଧ୍ୟ ଗୋଟେ ଭିଡ଼ିଓ ଜାରି କଲେ ଯେ କି ସିଏ ତାଙ୍କ ବାବୁସାନଙ୍କ ସ୍ତ୍ରୀଙ୍କୁ ଇଏ କରିକି କହିଥିଲେ ଯେ ଯଦି ଆପଣଙ୍କ ସ୍ୱାମୀକି ତୁମେ ରଖିପାରୁନ, ତାହେଲେ ଗୋଟେ ଶିକୁଳିରେ ବାନ୍ଧିକି ରଖ। ଏମିତି ବହୁତ ଡିଫରେଣ୍ଟ କଥା କହିଥିଲେ। ତ ଅବିକା ରିସେଣ୍ଟଲି ଗୋଟେ ଧରା ପଡ଼ିଛି, ଯାହାକି ଭିଡ଼ିଓଟା ନ୍ୟୁଜ୍ ସେଭେନରେ ଆସିଛି। ଆପଣ ଦେଖିବେ, ଚେନ୍ନାଇରେ ଗୋଟିଏ ଛାତ ତଳେ ଗୋଟିଏ ହୋଟେଲରେ ଦୁଇ ଜଣ ଥିଲେ, କିନ୍ତୁ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଥିଲେ। ଆପଣ ସେ ଭିଡ଼ିଓଟିକି ଭଲ ଭାବରେ ଦେଖିବେ, ସିସିଟିଭିରେ ରେକର୍ଡ଼ ହେଇକି ଅଛି। ବାବୁସାନ ମହାନ୍ତି ଯେଉଁ ରୁମ୍ରୁ ବାହାରିକି ଆଉଛନ୍ତି, କିଛି ସମୟ ପରେ ପ୍ରକୃତି ମିଶ୍ର ମଧ୍ୟ ସେ ରୁମ୍ରୁ ବାହାରିକି ଆଉଛନ୍ତି। ତ ମୁଁ ଏତିକି ଆମକୁ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ସବୁ ଘଟଣା ଏଠି ଘଟି ସାରିଲା ପରେ ପୁଣି ଚେନ୍ନାଇରେ ଯାଇକି ବାବୁସାନ ମହାନ୍ତି, ପ୍ରକୃତି ମିଶ୍ର ଗୋଟିଏ ରୁମ୍ରେ ଗୋଟିଏ ଛାତ ତଳେ ରହିକି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ଆମ ଓଡ଼ିଶାବାସୀଙ୍କୁ ଦେଖାଉଛନ୍ତି। ତ ସିଏ ଗୋଟେ ଭିଡ଼ିଓରେ ସେଥିରେ ଜାରି କରୁଛନ୍ତି ଯେ ବାବୁସାନ ମହାନ୍ତି ଯେ ପ୍ରକୃତି ମିଶ୍ର ତାଙ୍କୁ ବ୍ଲାକମେଲ୍ କରୁନାହାନ୍ତି, ତାଙ୍କଠୁ ପଇସା ନେଇନାହାନ୍ତି। ତ ଭିଡ଼ିଓରେ ଦେଖିବେ ଜାରି କରୁଛନ୍ତି। ତ ଆମେମାନେ ଏତିକି ଜାଣିବାକୁ ଚାହୁଁଛୁ, ଏତେ ସବୁ ଘଟଣା ହେଲା ପରେ ମଧ୍ୟ ପ୍ରକୃତି ମିଶ୍ର କେମିତି ସେ ଚେନ୍ନାଇ ଯାଇକି ଗୋଟିଏ ଛାତ ତଳେ ଆଉ ଗୋଟିଏ ହୋଟେଲରେ ରହିକି ଏମିତି ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ କରୁଛନ୍ତି? ତ ୟାର ପଛର ସତ୍ୟ ସତଟା କ'ଣ, ଆମେ ଜାଣିବାକୁ ଚାହୁଁଛୁ।